SMPD Originals. True stories. Real lessons. ଆସନ୍ତୁ ଆଜି ଗୋଟେ କାହାଣୀ ଶୁଣିବା। ଏକ ଏମିତି କାହାଣୀ ଯାହା ଆମକୁ କହିବ କିପରି ପରିବାର ଭିତରେ ଭଲ ପାଇବା ସହିତ କୁହାଯାଇଥିବା କିଛି ସାଧାରଣ ଶବ୍ଦ କେତେ ଗଭୀର କ୍ଷତ ସୃଷ୍ଟି କରିପାରେ, ଯାହା ବର୍ଷ ବର୍ଷ ଧରି ଆମ ଭିତରେ ରହିଯାଏ। ଏଇ କଥାଟା ଶୁଣିବାକୁ ସାଧାରଣ ଲାଗିପାରେ, କିନ୍ତୁ ଏହାର ଗଭୀରତା ବହୁତ। ରାଗ ନୁହେଁ, ତୁଳନା। ଚାଲନ୍ତୁ ଏକ କାହାଣୀ ଭିତରକୁ ଯାଇ ଦେଖିବା ଏହା କେତେ ସତ। ଏ କାହାଣୀ ହେଉଛି ରୋହନର, ଆଉ ଏହାର ଆରମ୍ଭ ଏମିତି ଗୋଟେ ବାକ୍ୟରୁ ହୁଏ ଯାହା ଆମ ଭିତରୁ ଅନେକେ କେବେ ନା କେବେ ନିଶ୍ଚୟ ଶୁଣିଥିବେ। ରୋହନ ପାଇଁ ଏ ଗୋଟିଏ ବାକ୍ୟ କେବଳ ଥରେ ଦିଥରର କଥା ନଥିଲା। ନା, ଏହା ତାର ପୁରା ପିଲାଦିନର ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଥିଲା। ପାଠପଢ଼ା, ମାର୍କ, ଖେଳକୁଦ, ଏପରିକି ପରେ କ୍ୟାରିୟର, ସବୁଥିରେ ସେଇ ଗୋଟିଏ ତୁଳନା। ଆଉ ଜାଣିଛନ୍ତି, ପ୍ରଥମେ ଏହା କାମ ବି କଲା। ରୋହନ ଭାବିଲା, ହଉ, ମୁଁ ଆହୁରି ଭଲ କରି ଦେଖେଇବି। ସେ ଅଧିକ ପରିଶ୍ରମ କଲା, ଅଧିକ ପଢ଼ିଲା ଆଉ ନିଜକୁ ଉନ୍ନତ କରିବାକୁ ଚେଷ୍ଟା କଲା। କିନ୍ତୁ ଏଇଠି କିଛି ଗୋଟେ ଭୁଲ ହେଇଗଲା। ଧୀରେ ଧୀରେ ସେ ନିଜ ପାଇଁ ଉନ୍ନତି କରିବା ବନ୍ଦ କରିଦେଲା। ତାର ସବୁ କାମର ଉଦ୍ଦେଶ୍ୟ ପାଲଟିଗଲା ଅନ୍ୟମାନଙ୍କର ପ୍ରଶଂସା ପାଇବା, ନିଜ ଖୁସି ପାଇଁ ନୁହେଁ, ସ୍ୱୀକୃତି ପାଇଁ। ଗ୍ରାଜୁଏସନ ପରେ ଗୋଟେ ଭଲ ଚାକିରି ବି ପାଇଲା। ବହୁତ ବଡ଼ ନ ହେଲେ ବି ଖରାପ ନଥିଲା। କିନ୍ତୁ କ'ଣ କିଛି ବଦଳିଲା? ନା, ତୁଳନା ସେମିତି ହିଁ ଚାଲିଥିଲା। ଆରେ, ଗୁପ୍ତାଜୀଙ୍କ ପୁଅ ତ 2 ଗୁଣ କମଉଛି। ଆଉ ଏଇଟା ହିଁ ଥିଲା ସବୁଠୁ ବଡ଼ କଷ୍ଟ। ସମସ୍ୟା ଏହା ନଥିଲା ଯେ ସେ ବିଫଳ ହେଉଥିଲା। ସମସ୍ୟା ଥିଲା ଯେ ସେ ଯାହା ବି କରୁ ତାହା କେବେ ବି ଯଥେଷ୍ଟ ନଥିଲା। ତ ଏହି ଚାପ ଧୀରେ ଧୀରେ ବଢ଼ି ଚାଲିଥିଲା। ଆଉ ଯେକୌଣସି ଜିନିଷ ଭଳି ଧୈର୍ଯ୍ୟର ବି ଗୋଟେ ସୀମା ଥାଏ। ସେଇ ସୀମା ପାଖେଇ ଆସୁଥିଲା। ଦିନେ ସନ୍ଧ୍ୟାରେ ଡିନର ଟେବୁଲରେ ବସିଥିଲା ବେଳେ ତା ବାପା ବହୁତ ସାଧାରଣ ଭାବେ କହିଲେ, ତୋତେ ଆହୁରି ଉପରକୁ ଲକ୍ଷ୍ୟ ରଖିବା ଦରକାର। ଆଉମାନଙ୍କୁ ଦେଖ, କିଛି ଶିଖ। ବାସ୍, ସେଇ ଗୋଟିଏ ବାକ୍ୟ ରୋହନ ଭିତରେ ବର୍ଷ ବର୍ଷ ଧରି ଜମି ରହିଥିବା କଷ୍ଟ ଯେମିତି ହଠାତ୍ ଫାଟିଗଲା। ମନେ ମନେ ସେ କହିଲା, ମୁଁ ଯାହା ବି କରେ ଏଠି ସେଇଟା କେବେ ବି ଯଥେଷ୍ଟ ହେବନି। ଆଉ ଏହାର ପ୍ରତିକ୍ରିୟା କ'ଣ ଥିଲା? ରାଗ ନୁହେଁ, ଝଗଡ଼ା ନୁହେଁ, ବରଂ ନୀରବତା। ଏହାକୁ ଆମେ କହିପାରିବା ନୀରବ ଦୂରତା। ମାନେ ଘରେ ତ ଅଛନ୍ତି, କିନ୍ତୁ ମନ ବହୁତ ଦୂରରେ। କଥା କହିବା ବନ୍ଦ, ପରାମର୍ଶ ମାଗିବା ବନ୍ଦ, ସବୁକିଛି ବନ୍ଦ। ଏଇଟା ହିଁ ସେ ଦୂରତାକୁ ଦେଖାଉଛି। ବାପା ଭାବୁଛନ୍ତି ରୋହନ ଏବେ ଦାୟିତ୍ୱହୀନ ହେଇଗଲାଣି, ଆଉ ରୋହନ ଭାବୁଛି ସେମାନେ ମୋତେ କେବେ ବି ବୁଝିପାରିବେନି। ଦୁହେଁ ଏକାଠି ଅଛନ୍ତି, କିନ୍ତୁ କେତେ ଦୂରରେ। ଏମିତି ନୀରବତା ଭିତରେ ମାସ ପରେ ମାସ ବିତିଗଲା। କିନ୍ତୁ ଦିନେ ଏମିତି କିଛି ହେଲା ଯାହା ଜଣଙ୍କର ଦେଖିବାର ନଜରକୁ ପୁରା ବଦଳେଇ ଦେଲା। ଦିନେ ହଠାତ୍ କରି ରୋହନର ବାପା ତା ଅଫିସରେ ପହଞ୍ଚିଗଲେ, ବିନା କୌଣସି ଖବର ଦେଇ। ଆଉ ସେଠି ସେ ଯାହା ଦେଖିଲେ ତାହା ସେ କେବେ ଘରେ କଳ୍ପନା ବି କରିନଥିଲେ। ସେ ଦେଖିଲେ କେମିତି ରୋହନ ପ୍ରେସର ସମ୍ଭାଳୁଛି, ଲୋକଙ୍କୁ ମ୍ୟାନେଜ କରୁଛି, ଆଉ ବଡ଼ ବଡ଼ ସମସ୍ୟାର ସମାଧାନ କରୁଛି। ପ୍ରଥମ ଥର ପାଇଁ ସେ ନିଜ ପୁଅର ଏକ ଭିନ୍ନ ରୂପ ଦେଖିଲେ। ମନେ ମନେ ଭାବିଲେ, ଇଏ ତ ପିଲା ନୁହେଁ, ଇଏ ତ ଜଣେ ପୁରା ଦାୟିତ୍ୱବାନ ମଣିଷ। ସେହି ଦିନର ଅନୁଭୂତି ପରେ ସେମାନଙ୍କ ଭିତରେ ସେହି କଥାବାର୍ତ୍ତା ହେଲା ଯାହା ବୋଧି ବହୁତ ଆଗରୁ ହେବା କଥା। ବାପା କହିଲେ, ମୁଁ ତ ଜାଣିନଥିଲି ତୁ ଏତେ ସବୁ କାମ ସମ୍ଭାଳୁଛି ବୋଲି। ଏଇ ଗୋଟିଏ ବାକ୍ୟ ରୋହନ ପାଇଁ ସବୁକିଛି ଥିଲା। କାରଣ ପ୍ରଥମ ଥର ପାଇଁ ତାକୁ ଲାଗିଲା ତା ବାପା ତାକୁ ସତରେ ଦେଖୁଛନ୍ତି। ଆଉ ତାପରେ ସେ ନିଜ ଭୁଲ ମାନିଲେ। କହିଲେ, ମୁଁ ସବୁବେଳେ ତୋତେ ଅନ୍ୟମାନଙ୍କ ସହ ତୁଳନା କରୁଥିଲି। ଭାବୁଥିଲି ଏମିତି କଲେ ତୁ ଆଗକୁ ବଢ଼ିବୁ। କିନ୍ତୁ ମୁଁ ଏହା ବୁଝିପାରିଲିନି ଯେ ଏହା ତୋତେ ଆଗକୁ ନୁହେଁ, ମୋଠୁ ଦୂରକୁ ଟାଣି ନେଉଥିଲା। ରୋହନ ବହୁତ ଶାନ୍ତ ଭାବରେ କହିଲା, ବାପା, ଆପଣଙ୍କ ଆଶା ସହିତ ମୋର କେବେ ବି ସମସ୍ୟା ନଥିଲା। ମୋର ସମସ୍ୟା ଥିଲା ଯେ ମୁଁ କେବେ ବି ଆପଣଙ୍କ ପାଇଁ ଯଥେଷ୍ଟ ନଥିଲି। ସେହିଦିନ ପରେ ସମ୍ପର୍କଟା ଯେମିତି ହାଲକା ହେଇଗଲା। ସବୁକିଛି ପରଫେକ୍ଟ ହେଇଗଲା ନୁହେଁ, କିନ୍ତୁ ସମ୍ପର୍କଟା ବାସ୍ତବ ହେଇଗଲା, ସତ ହେଇଗଲା। ତ ଏହି ପୁରା କାହାଣୀରୁ ଆମେ କ'ଣ ଶିଖିପାରିବା? ଦେଖନ୍ତୁ, ଏଠି 2 ପକ୍ଷ ପାଇଁ ଶିକ୍ଷା ଅଛି। ପିତାମାତାଙ୍କ ପାଇଁ ପିଲାଙ୍କୁ ପ୍ରେରଣା ଦେବାକୁ ତୁଳନା କରନ୍ତୁ ନାହିଁ, ବରଂ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ପୁଅ ଝିଅମାନଙ୍କ ପାଇଁ ବେଶୀ ସମୟ ଚୁପ୍ ରୁହନ୍ତୁନି। ଏହି ଦୂରତା ସବୁଦିନ ପାଇଁ ରହିଯିବା ଆଗରୁ ନିଜ ମନର କଥା କୁହନ୍ତୁ। ଆଉ ଶେଷରେ ଏହି କାହାଣୀ ଆମ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଏମିତି କେଉଁ ଗୋଟିଏ ସଚ୍ଚୋଟ କଥାବାର୍ତ୍ତା ଅଛି ଯାହା ଆପଣଙ୍କ ପରିବାରରେ ହେବା ନିହାତି ଦରକାର? ଏହା ଉପରେ ଟିକେ ଚିନ୍ତା କରନ୍ତୁ। ଧନ୍ୟବାଦ। SMPD Originals. True stories. Real lessons.